is Reporters Today, Odisha's fastest growing web news channel. विश्व प्रसिद्ध माघ मेला पै प्रस्तुति शेष पर्यायर कोणार्क चंद्रभागा रे प्रशासन पक्षरु सबु प्रकार बंदोबस्त करा जाउची। विश्वास रहिची ए माघ सप्तमी दिन चंद्रभागा रे बुड़ पकाइले अशेष पुण्य मिलिथाए। प्रथमे साधु संत सान करबा परे सदाळ माने बुड़ पकाइबार व्यवस्था करा जाइची। शृंखलित बुड़ पकाइबा पै प्रशासन पक्षरु व्यापक व्यवस्था करा जाइथिबा बेले आइन शृंखला पै 30 प्लाटून पुलिस फोर्स और 100 रु ऊर्ध्व अफिसर मुर्तन करा जाइथिबा ଆପଣ ଜାଣନ୍ତି ଯେ ଆସନ୍ତାକାଲି ହେଉଛି ପବିତ୍ର ମାଘ ସପ୍ତମୀ ଏବଂ ଯାହା ଚିରାଚରିତ ପ୍ରଥା ରହିଆସିଛି ପବିତ୍ର ମାଘ ସପ୍ତମୀ ମେଳାରେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ସାରା ଓଡ଼ିଶାରୁ କେବଳ ଓଡ଼ିଶା ନୁହେଁ ଅନ୍ୟାନ୍ୟ ଜାଗାରୁ ମଧ୍ୟ ବହୁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ଏହା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ ପ୍ରଶାସନ ତରଫରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି। କେବଳ କୋଣାର୍କ ବିଜ୍ଞପିତ ଅଞ୍ଚଳ ପରିଷଦ ନୁହେଁ, ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦ୍ୱାରା ପ୍ରାୟ ସମ୍ପୂର୍ଣ୍ଣ ପ୍ରାୟ ଆମେ ସମସ୍ତେ ବର୍ତ୍ତମାନ ଏବେ ଅପେକ୍ଷାରେ ଶ୍ରଦ୍ଧାଳୁ ଭକ୍ତମାନେ କିପରି ଆସିବେ ଏବଂ ସୁରୁଖୁରୁ ଭାବରେ କେମିତି ତାଙ୍କର ବୁଡ଼ ନେଇକି ଯିବେ ତା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ସାଧାରଣତଃ ଗମନାଗମନ, ତାପରେ ପାନୀୟ ଜଳ ଏବଂ ପରିମଳ ଉପରେ ବିଶେଷ କରି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଏହା ଉପରେ ଆମେ ଗୁରୁତ୍ୱ ଦେଇଅଛୁ। ଏହା ଛଡ଼ା ପାର୍କିଂର ଯାହା ବିଗତ ଦିନରେ ଯାହା କିଛି ଅସୁବିଧା ଥିଲା ତାହା ମଧ୍ୟ ସୁରୁଖୁରୁରେ ହେବା ପାଇଁ ମଧ୍ୟ ବିଜ୍ଞପ୍ତି ଅଞ୍ଚଳ ତରଫରୁ ପଦକ୍ଷେପ ନିଆଯାଇଅଛି। ମାଘ ସପ୍ତମୀ ବୁଡ଼ ଷଷ୍ଠୀ ରାତିରେ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଖୋଲା ଆକାଶ ତଳେ ରାତି ବିତାଇବା ସହ ମାଟି ହାଣ୍ଡିରେ ଭାତ ଡାଲମା ପ୍ରସ୍ତୁତ କରି ଖାଇବେ। ଏହି ରନ୍ଧା କାର୍ଯ୍ୟକ୍ରମରେ ବ୍ୟବହୃତ ହାଣ୍ଡିଗୁଡ଼ିକ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ତୀର୍ଥ ସଂଲଗ୍ନ ହାଣ୍ଡି ଭଙ୍ଗା ପୁଷ୍କରଣୀରେ କଚାଡ଼ି ଭାଙ୍ଗିଥିବା ପରମ୍ପରା ରହିଛି ବୋଲି କହିଛନ୍ତି। ରାତିରେ ରୋଷେଇବାସ କରିବୁ, ବୁଡ଼ ପକେଇବୁ, ଆଉ ଗୋଟେ ପୁଣ୍ୟ ଜାଗା ଠାକୁରଙ୍କ ତୀର୍ଥ, ପ୍ରତି ବର୍ଷ ଆସୁ ଆଉ। ଆଜ୍ଞା କ'ଣ ଏଠି ମାନେ ରହିଛି, ମହାତ୍ମା ରହିଛି ଚନ୍ଦ୍ରଭାଗା ବୁଡ଼? ତ ପ୍ରତି ବର୍ଷ ଲୋକଙ୍କର ଗୋଟେ ରହିଛି, ଯେକୌଣସି ରୋଗ ଲୋକ ଭଲମନ୍ଦ ଦେହର ଶରୀର ଖରାପ ହେଲେ ବୁଡ଼ ପକେଇଲେ ଗୋଟେ ପୁଣ୍ୟ ଜାଗା, ଶରୀର ଭଲ ରହିବ ଭଲମନ୍ଦ, ଏମିତି ଲୋକଙ୍କର ଗୋଟେ ପୂର୍ବା ମାନେ ପୁରାତନରୁ ରହିଛି ଆଉ। ସେପଟେ ଆଜି ଦିନରେ ଏଠାରେ ବୁଡ଼ ପକାଇଲେ ମନସ୍କାମନା ପୂରଣ ହେବାର ବିଶ୍ୱାସ ନେଇ ବୁଡ଼ ପକାଇବାକୁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଇଟା ଆବାହନ କାଳରୁ, ଆମ ପୂର୍ବାପୁରୁଷରୁ, ଆମ ବାପ ମା ଅମଳରୁ ଏଠିକି ଆସିକିରି ଗୋଟେ ଦେହ ମୁଣ୍ଡ ଭଲ ମୁଣ୍ଡ ହେଲେ ଏଗୁଡ଼ାକ ଏଠି ଆସି ବୁଡ଼ ପକାନ୍ତି। ତେଣୁ କେତେକ ଉପକୃତ ଆମେ ହେଉଛୁ, କେତେକ ଉପକୃତ ନ ହେଉଛୁ, ସେଇଟା ବି ସଠିକ କଥା ଆମେ କହିପାରୁନୁ। ତଥାପି କିଛି କିଛି ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।